ବଞ୍ଚିଥିବା ଅବସ୍ଥାରେ ତୁ କେମିତି ଅଛୁ ଦିନକ ପାଇଁ ବି କେବେ ପଚାରି ବୁଝି ନଥାନ୍ତି। କିନ୍ତୁ ସେଇ ଲୋକ ମରିଗଲା ପରେ ହେ ସେ ଲୋକଟା ନା ବହୁତ ଭଲ ଥିଲା, ଏଇଆ ଥିଲା କି ଖରାପ ଥିଲା, ମାନେ ତା ନାଁରେ ବହୁତ ଗାଈ ହୁଅନ୍ତି। ହଁ, ଭଲ କଥା ତ ଗୋଟିଏ ଧାଡ଼ିରେ ସାରି ଦିଅନ୍ତି, କିନ୍ତୁ ଖରାପ କଥା ଯଦି ନା ଘଣ୍ଟା ଘଣ୍ଟା ଧରିକି ଗପିବାକୁ ନା ଜମା ବି ଭୁଲନ୍ତିନି। ଆଉ ସେଇ ଲୋକ ମରିଗଲା ପରେ କେତେ କ୍ଷୀରି ପୁଳି ସର କେତେ ମିଠା ପିଠାଠୁ ଆରମ୍ଭ କରିକି କ'ଣ ନଦିଏ ସିଏ ସମସ୍ତଙ୍କୁ। ମୁଁ ଏତେ ଭଲ ପାଉଥିଲି ତାକୁ, ସେ ଲୋକଙ୍କୁ ଜଣାନ୍ତି, କିନ୍ତୁ ବଞ୍ଚିଥିଲା ଅବସ୍ଥାରେ ପାଣି ଢୋକି ଦେବା ପାଇଁ ବି ବହୁତ କଷ୍ଟ ହୁଏ। ସେ ଘରେ ତାଙ୍କୁ ରଖିବା ପାଇଁ ବି ସ୍ଥାନ ଦିଅନ୍ତିନି, ବହୁତ ହଇରାଣ କରନ୍ତି। କିନ୍ତୁ ମରିଗଲା ଅବସ୍ଥାରେ କେତେ ପୁରୀ ବରା ଚକୁଳି କେତେ କ'ଣ କରିକି ଲୋକଙ୍କୁ ବାଣ୍ଟନ୍ତି। ଦେଖ ମୁଁ କେତେ ଭଲ ପାଉଥିଲି ତାଙ୍କୁ, ତାର କିଛି ମାନେ ନଥାଏ। ଯିଏ ବଞ୍ଚିଥିବା ଅବସ୍ଥାରେ ଭାତ ମୁଠାଏ ଶାନ୍ତିରେ ବାପା ମାଆକୁ ଖାଇବାକୁ ଦେଇନଥିବେ, ସେ ମରିଗଲା ପରେ କ'ଣ ଦେଇକି କିଛି ମୂଲ୍ୟ ହିଁ ନଥାଏ। ସେ ଆତ୍ମା ନା ସ୍ୱର୍ଗରେ ଥାଇକି ବି କେବେ ତ ପୁଅ ବୋହୂଙ୍କ ପାଖରେ ଅଶାନ୍ତି ହୁଅନ୍ତିନି, କିନ୍ତୁ ମନରେ ସଦାବେଳେ ସେଇ ଅଫସୋସ ରହିଥାଏ। ତ ଦୟାକରି ଯଦି ଦେଉଛନ୍ତି ବଞ୍ଚିଥିବା ଅବସ୍ଥାରେ ହିଁ ଦିଅନ୍ତୁ, ତାର ମୂଲ୍ୟ ରହିଛି। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।